ओडिशा के केंद्रपाड़ा जिले के मर्शाघाट ब्लॉक के मणिकुंडा गांव में पड़ोसी विवाद हिंसक झड़प में बदला। जानकारी के अनुसार गंगाधर स्वयं का अपने पड़ोसी जितेंद्र परिवार से पहले विवाद चल रहा था। आरोप है जब गंगाधर अपने घर के पास अनानास के पेड़ हटा रहे थे तभी पड़ोसी पक्ष ने उन पर जानलेवा हमला कर दिया। गंगाधर स्वयं, उनकी पत्नी और बेटी गंभीर रूप से घायल हुए, उपचार के लिए अस्पताल में भर्ती कराया गया। घटना की शिकायत मर्शाघाट थाना क्षेत्र में कराई गई। पुलिस ने मामला दर्ज कर जांच शुरू कर दी है। घटनाक्रम की जांच के बाद आगे की कानूनी कार्रवाई जारी है। ब्रह्मकार की खास रिपोर्ट। तो ना कहो मो नाम शंभु बल कौन है कहले कहीं भणजाକୁ ମୋ ନାତୁଣୀକି କୋଦାଳରେ ହାଣିକି ସବୁ ମାରିଦେଇଛି। ଭଣଜା କୋଉଠି ଘର ତାଙ୍କର? ତାଙ୍କ ଘର ଆମ ଘର ପାଖରୁ ଗାଁ ନା କଣ? ମଣିକୁଣ୍ଡା। ମଣିକୁଣ୍ଡା କଣ ପାଇଁ ହାଣିଲେ? ଆମେ ଜାଣିଛୁ ତାଙ୍କ ଜାଗାବାଡ଼ିର କ'ଣ ଅସୁବିଧା ହେଇଛି ଆମକୁ ଜଣେଇନାହାନ୍ତି। ବର୍ଷାଟା ହେଉଛି ତାଙ୍କୁ ତାଙ୍କ ଘର ପରିବାର ସହ ମିଶିକି ମୋ ଭଣଜାକୁ ହାଣିଛନ୍ତି। କାହାକୁ ଆଣିଛନ୍ତି? ମୋ ଭଣଜାକୁ ଆଣିଛନ୍ତି, ମୋ ଭଣଜା ବୋଉକୁ ଆଣିଛନ୍ତି, ମୋ ନାତୁଣୀକି ଆଣିଛନ୍ତି। କୋଉଥିରେ ଆଣିଛନ୍ତି? କୋଦାଳରେ ହାଣିଛନ୍ତି। କିଏ ହାଣିଛି? ଯେଉଁ ତାଙ୍କ ଘର ପାଖରେ ଜିତୁ ବୋଲି ତାଙ୍କ ପରିବାର ସହ ତ ଲାଗିକି ହାଣିଛନ୍ତି। ଆଉ ମୁଁ ଯେମିତି ଯାଇଛି ଦେଖିବାକୁ ଭଣଜାକୁ ମୋତେ ମାମୁଁ ମାମୁଁ ବୋଲି କହିକିରି ମୋତେ କୁଣ୍ଡେଇଲା କହିଲା ମାମୁଁ ମୋତେ ପଞ୍ଚାଇ ଦିଅ ମୁଁ ସବୁ ହାଣିଦେଇଛି। ମୁଁ ଦୌଡ଼ିକି ଆସି ଆମ ଘରକୁ ଆସିକି ମୋ ସ୍ତ୍ରୀକି ଡାକିଲି ତାଙ୍କ ସେ ଦୁଃଖରୁ କେହି ବାହାରିନାହାନ୍ତି। ମୋ ସ୍ତ୍ରୀକି ଡାକିକି ନେଇଗଲି, ଡାକିକି ନେଇକି ସବୁ ତାଙ୍କୁ ମୋ ପୁତୁରା ଥିଲା ଯେ ମୁଁ କହିଲି ବାପା ଟିକେ କାହାକୁ ଫୋନ୍ କର 108କୁ 112କୁ ଫୋନ୍ କର ମୁଁ ଆସିକି ତାପରେ ଟିକେ ମେଡ଼ିକାଲରେ ନେଇଛି। ତାଙ୍କ କତି ଗଲାବେଳକୁ ପୁତୁରା ଗାଡ଼ି ଫୋନ୍ କରିକି କୋଉଥିରେ ଆଣିଛି? କୋଦାଳ କଣ ସବୁ ହେଇଛି? କାହାର କ୍ଷତି କଣ ବେଶୀ ହେଇଛି? ଇଏ ନାତୁଣୀର ମୁଣ୍ଡକୁ ହାଣି ଦେଇଛି, ତାର ହାଡ଼ ଗୋଟା ଗଳି ଗଳି ଭାରି ସିରିୟସ୍ ସିଏ। ଇଏ ଭଣଜାକୁ ତାକୁ ଆଣିଛି, ତା ପଛପଟରୁ ଆଣିଛି, ତା ମୁହଁକୁ ଆଣିଛି, ତା ଇଏ ହାତ ଗୋଟେ ଆଣିଛି। ଆଉ ବୋଉର ଡାହାଣ ପଟ ଆଖି ତାକୁ ହାଣି ଦେଇଛି, ଆଖି ହେଇଛି ଦେଖାଯାଉନି ଆଖି। ଫେରି ଥାନାରେ ଏଫଆଇଆର ଥିଲେ? ମୁଁ ସାର୍ ମୋ ଆଉ ଦେଇନାହାନ୍ତି। ସେ ତ ଆଇଥିଲେ ଥାନାବାଲା ଯେ ଯେଉଁ ପୁଅ ଫୋନ୍ କରିଥିଲା ସେ ଆସିବାରୁ କହିଲେ ତମେ ଆଗେ ରୋଗୀକି ଟ୍ରିଟମେଣ୍ଟ କର ତାପରେ ପଛରେ କେସ୍ କର। ଏଫଆଇଆର ଏପର୍ଯ୍ୟନ୍ତ ଦିଆ ହେଇନି? ଏଫଆଇଆର ଦିଆ ହେଇଛି। ସେ ପୁରା ଦେଇଛି। ଏମିତି ଥାନାବାଲା ଆଉ କିଛି ରିକ୍ସ ନୁହଁ। ତାଙ୍କର ଖୋଲା ଟୋକା ନା କଣ? ଜିତୁ। ସେ କଣ କରେ? ସେ କ'ଣ ଇଲେକ୍ଟ୍ରିକ୍ ଅଫିସରେ ଚାକିରି କରୁଛି। ଏବେ ବୁଲୁଛି ଖୋଲ ଖୋଲା ବୁଲୁଛି। ଥାନା କୋଉଟା? ଥାନା କୋଉଟା? ଥାନା ହେଉଛି ମାର୍ଶାଘାଟ। କାହାକୁ ଜଣେଇଥିଲେ ଥାନାରେ? ଆଇଆଇସି ଜାଣିଥିଲେ ନା ସେକେଣ୍ଡ ଅଫିସର ନା କିଏ? ଆଇଏସ୍କି ଫୋନ୍ କରୁଥିଲୁ ଆଉ ସେ 112 ଗାଡ଼ି ଆସିକି ଆସିଥିଲେ। ଆଉ ଏବେ ତ ଆଇଏସି ଏବେ ଛୁଟିରେ ଅଛନ୍ତି। ଆଉ କ'ଣ ମ୍ୟାଡ଼ାମ୍ ଅଛନ୍ତି ସେଇ ମ୍ୟାଡ଼ାମ୍ ବୁଝାବୁଝି କରୁଛନ୍ତି। ଆଚ୍ଛା, ଏମିତି ପରିସ୍ଥିତି କ'ଣ ପାଇଁ ହେଲା? କିଛି କାରଣ ଅଛି? ସେଇ ଜମିବାଡ଼ି ଝିଅ ବାଡ଼ି ଇଏକୁ ଆଉ ଇଏ ବି କିଛି ରହେନା। ତାର ଦୋକାନଟି ବି ଅଛି, ଦୋକାନ କରିଛି। ପୁଅ ବି ବାହାରେ, ଝିଅ ବି ବାହାରେ ଥିଲା। ଛୁଟିରେ ଝିଅ ଚାକିରି ମାଷ୍ଟର ଚାକିରି କରୁଛି। ଛୁଟିରେ ଆସିକିରି ରହିଛି ଘରେ। ତା ଜ୍ୱର ହେଇଛି। ତା ବାପା ବି ଯାଇଛି ଗଙ୍ଗଶିଉଳି ପତ୍ର ଆଣିବ। ଏଇଟା ପିଜୁଳି ଛିଣ୍ଡେଇଛି ଆଣି ଥୋଇଛି। ଇଏ କ'ଣ କଲା, ମୋ ଗଛ ଗୁଡ଼ା କାହିଁ ଉପାଡ଼ି ଦେଇଛୁ? ମୋ ଜାଗାରେ ମୁଁ ଗଛ ପକେଇଛି, ତୁ କାହିଁ ମୋ ଘର ଆଗରେ ତୁ ଗଛ ପକେଇବୁ? ତାକୁ କହିଲା ଯଦି ତୁ ଉପାଡ଼ି ଇଏ ଲଗେଇବୁ ମୁଁ ତତେ ହାଣିଦେବି କହିକିରି ହାଣିଲା। ଆଉ ମୁଁ ଭଣଜାଠୁ ଏତିକିଟା ଶୁଣିଛି। ଏବେ ସବୁ କଟକରେ ଅଛନ୍ତି। କେତେ ଜଣ ସିରିୟସ୍ ଅଛନ୍ତି? 3 ଜଣ। 3 ଜଣଯାକ 3 ଜଣଯାକ କଟକରେ? 3 ଜଣଯାକ କଟକରେ ସେ ଅଛନ୍ତି। ଥାନା ବାଲା ଏବେ ବର୍ତ୍ତମାନ କ'ଣ କହୁଛନ୍ତି? କିଛି ବୁଝୁନାହାନ୍ତି। ଆଉ ଥାନା ବାଲା ତାଙ୍କୁ କିଛି ବୁଝୁନାହାନ୍ତି। ଆପଣ ଏବେ କ'ଣ ଚାହୁଁଛନ୍ତି? ତାଙ୍କୁ କେମିତି କଠୋର କଠୋର ଦଣ୍ଡ ଦିଅନ୍ତୁ। ମୋ ଭଣଜା ଭାଣୁଜୀକି ନାତୁଣୀକି ଯେମିତି ହାଣିଛନ୍ତି ତାଙ୍କୁ ପ୍ରଶାସନ ସେମିତି ତାକୁ ଦଣ୍ଡ ଦିଅନ୍ତୁ। ଆଜୀବନ କାରାଦଣ୍ଡ କରିଦିଅନ୍ତୁ, ନହେଲେ ଫାଶୀ ଅର୍ଡ଼ର ଏମିତି ଆଉ କୌଣସି ଦିନ ଏମିତି କାମ କରିବେ। ଏଇଟା